ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ। ବିକ୍ଷିପ୍ତ ମନରେ ଟିକେ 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 ଆସିବ, ବସିବ, ଉଠିବ, ଆଶ୍ରମକୁ ଆସିବ, ପଳେଇବ, କିଛି ଦେଇଦେବ ଆଉ ଦବନି। ଏ ବର୍ଷକୁ 2 ଥର ଚାନ୍ଦା ଦେବା କଥା, 10 ଥର କ'ଣ ଚାନ୍ଦା ହେଲାଣି? ଆଉ ଫଙ୍କସନ୍ ଆଟେଣ୍ଡ ହେବନି। ଯଦି ଆଟେଣ୍ଡ ହେବା କହିଲେ ଚାନ୍ଦା ଦେବାନି, ଖାଇଦେଇ ପଳେଇ ଆସିବା। କେଡ଼େ ଚାଲାକ! ମନର ଚାଲବାଜି, ମନର ଚତୁରତା, ମନର ଚାଲାଖି ଆପଣ କେତେବେଳେ ବୁଝିପାରିବେନି। ମନ ହରାଏ ଯାକୁ ସେ ଯାଏ ହାରି। ମନକୁ ହରାଏ ଯିଏ, ବିଜୟ ତାହାରି। ମନକୁ କ'ଣ ତମେ ହରେଇଛ? ମନକୁ ହରେଇ ବୁଦ୍ଧି ପାଖରେ ଯାଇପାରିନ। ଛାଡ଼ନ୍ତୁ, ବିକ୍ଷିପ୍ତ ପରେ ଏକାଗ୍ର। ଦେଖନ୍ତୁ, ଗୋଟେ ପିଲା ଭଲ ପାଠ ପଢ଼ୁଛି, ତାର କନସେନ୍ଟ୍ରେସନ୍ ଆସିଛି। ଜଣେ ଭଲ ବୋଲିଂ କରିପାରୁଛି, ତାର କନସେନ୍ଟ୍ରେସନ୍ ଆସିଛି। ଜଣେ ଭଲ ଗାଡ଼ି ଡ୍ରାଇଭିଂ କରିପାରୁଛି, ତାର କନସେନ୍ଟ୍ରେସନ୍ ଆସିଛି। ସବୁକିଛି ନିର୍ଭର କରୁଛି, ମାନେ ଏନି ସକ୍ସେସ୍ ଡିପେଣ୍ଡ ଅପନ୍ କ'ଣ? କନସେନ୍ଟ୍ରେସନ୍ ଉପରେ ସବୁ କରୁଛି। ଧର୍ମ ଜଗତରେ ସେଇଭଳି, ଯଦି ଆପଣ ଈଶ୍ୱର ଚିନ୍ତାରେ ନିମଗ୍ନ ହେଇଗଲେ, ଏକ ଚିନ୍ତାରେ ରହିଗଲେ, ଖାଲି ଶ୍ୱାସରେ ରହିଛନ୍ତି ରହିଛନ୍ତି, ତାପରେ ଆଜ୍ଞା ଚକ୍ର କଥା କୁହା ହେଇପାରିଲାନି। ଆଜ୍ଞା ଚକ୍ରରେ ମନକୁ ରଖି ଚାହିଁଛନ୍ତି ଚାହିଁଛନ୍ତି, ବସିଛନ୍ତି ବସିଛନ୍ତି ବସିଛନ୍ତି, ସେଇଠି ମନ ରହିଛି। ଗୋଟେ ଟେକ୍ନିକୁ ଲଙ୍ଗ ଟାଇମ୍ ପ୍ରାକ୍ଟିସ୍ କଲେ ତାର ସୁଫଳ ଆପଣ ପାଇପାରିବେ। ଯେତେ ଟେକ୍ନିକ୍ରେ ରହିବେ, ଆପଣଙ୍କର ସଂସ୍କାର ସେତିକି କ୍ଷୟ ହେବ। ଯଦି ଆପଣ ଟେକ୍ନିକ୍ରେ ନ ରହି କହିବେ, ମୋର ଶୂନ୍ୟ ଅବସ୍ଥା ହେଉଛି, ମୋ ଦେହରୁ ବାହାରି ଯାଉଛି, ପୁଣି ଯେତେବେଳେ ମୋ ଦେହକୁ ଆଉଛି ମୋର କାମ ଚିନ୍ତା ହେଉଛି, କ୍ରୋଧ ହେଉଛି, ଲୋଭ ଆସୁଛି। ଆରେ, ଶୂନ୍ୟଟା କେମିତି ହେଲା? ଏ ତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଗଲେ, ସମସ୍ତ ବୃତ୍ତି ଗଲା ପରେ ଯୋଗ ଚିତ୍ତବୃତ୍ତି ନିରୋଧ। ପୁଣି ଆଇଲା ପରେ ବୃତ୍ତି କେଉଁଠୁ ଆସିଲା? ମୁଁ ତ ଚାଉଳକୁ ପୋଡ଼ି ଭାଜି ଦେଇଛି, ଦଉଡ଼ିକୁ ପୋଡ଼ି ଦେଇଛି, ପୁଣି ଦଉଡ଼ିରେ ବାନ୍ଧିଲେ କେମିତି? ଏ ଯେଉଁ ପୋଡ଼ା ଚାଉଳରେ ପୁଣି ଗଛ ହେଲା କେମିତି? ଆମେ ସବୁ ଏଇ କଥା ଧରୁ। ବହୁତ ପାଗଳ ଆଉ ପାଗଳି ଅଛନ୍ତି, ବୁଝିପାରୁଛନ୍ତି? ବହୁ ପ୍ରକାର ପାଗଳା ସାଧକ, ପାଗଳି ସାଧକ ଅଛନ୍ତି। ଆମେ କହିବୁନି, ସତ୍ସଙ୍ଗ ସେମାନେ ଶୁଣୁଛନ୍ତି। ଆମମାନଙ୍କର, ସେମାନଙ୍କର ପାଗଳାମି ଏ ଜନ୍ମରେ ଯିବ ନାହିଁ। ଗୁରୁ ଯାହା ଗୁରୁ କହିଲେ ତାହା ଜାଣି, ନୋହିଲେ ଭ୍ରମୁଥାନ୍ତି ପାଣି। ମନ୍ତ୍ର ମୂଳଂ ଗୁରୁର ବାକ୍ୟ। ଗୁରୁ ଯେମିତି ଟେକ୍ନିକ୍ ଦେଇଛନ୍ତି, ଯେଉଁ ପ୍ରୋସେସ୍ ଦେଇଛନ୍ତି, ଯେଉଁ ପ୍ରକାର ଗାଇଡ଼ କରୁଛନ୍ତି, 1% ଆପଣ ସେଥିରୁ ଡିଭିଏଟେଡ଼ ହେବେ ନାହିଁ, ସେଥିରୁ ଡାଇଭର୍ଟ ଆପଣ 1% ହେବେ ନାହିଁ। ଗୁରୁ କହିଛି ଏମିତି ବସିବି, ସେମିତି ଏମିତି ସାଧନା କରିବି, ସେମିତି ସାଧନା କରିବି। ମନ୍ତ୍ର ମୂଳଂ ଗୁରୁର ବାକ୍ୟ। ତେଣୁ ଏଇଭଳି ଏକାଗ୍ରତା ଆସିବା ଏ ଜନ୍ମରେ ଆପଣମାନଙ୍କର ସହଜ ପ୍ରାୟ ନୁହେଁ। ହେଇପାରେ, କାହାକୁ ନାହିଁ କହି ହେବନି। କାହାର କେତେବେଳେ କେଉଁ ପ୍ରାରବ୍ଧ, କେଉଁ ସଂସ୍କାର, କେଉଁ ସମୟରେ ମନର ଏକାଗ୍ରତା ଆସିଯିବ, ତାର ଠିକ୍ ଆଉ ଠିକଣା ନାହିଁ। ଗୋଟିଏ ଚିନ୍ତାରେ, ଗୋଟିଏ ଭାବନାରେ ଆପଣ ରହିବେ। କିଏ ବ୍ରେଥ୍ ରହିଛି, କିଏ ଆଜ୍ଞା ଚକ୍ର ରହିଛି, କିଏ ସହସ୍ରରେ ରହିଛି, କିଏ ନାମ ଜପରେ ନନଷ୍ଟପ୍ ଚାଲିଛି। ଗୋଟିଏ ଚିନ୍ତାରେ ସବୁବେଳେ ସେ ରହିଛି। କିଏ ସବୁବେଳେ ଆତ୍ମବୋଧ ଅବସ୍ଥାରେ ହିଁ ସବୁବେଳେ ରହିଛି। ଆସିପାରିବେ ଜନ୍ମରେ ଏକାଗ୍ରତା? ଆସିପାରିବ? ଏକାଗ୍ର ହବ ମନ? ଇଏ ମନ ବା ଏଠି ବସିବ, ସେଠି ବସିବ। ଏ ମନ ଗଣଗଣିଆ ମାଛି, ବିଷ୍ଟାରେ ବସିଲାଣି, କ୍ଷୀରିରେ ବସିଲାଣି, ପୁରୀରେ ବସିଲାଣି, ମହୁରେ ବସିଲାଣି, କେତେ କୁଆଡ଼େ ବସୁଛି ତାର ଠିକ୍ ଠିକଣା। କେତେ ଘରେ ଖାଇଦେଇ ଚାଲି ଯାଉଛି, ଠିକ୍ ଠିକଣା ନାହିଁ। କି ଆଶ୍ଚର୍ଯ୍ୟ କଥା! କହିବିନି, ଏ କଥା ସମସ୍ତେ ଅଛନ୍ତି। ଯାହା ମନରେ ଏକାଗ୍ରତା ଆସିଛି, ସେ ଗୋଟିଏ ଜାଗାରେ ବସିବ, ଗୋଟିଏ ବୋଧରେ ରହିବ, ଗୋଟିଏ ଅବସ୍ଥା ମେଣ୍ଟେନ୍ କରିବ। ଛାଡ଼ନ୍ତୁ, ତାପରେ ନିରୋଧ। ନିରୋଧ ହେଇଯିବ ମନ, ପୁରା ସମ୍ପୂର୍ଣ୍ଣ ମନ ଲୟ ହେଇଯିବ, ମର୍ଜ କରିଯିବ, ନିରୋଧ ଅବସ୍ଥା, ଯାହାକୁ କୁହାଯାଉଛି ସମାଧି ଅବସ୍ଥା। ମନ ଅମନ ସ୍ଥିତିରେ ପହଞ୍ଚିଯିବ, ମନ ଲୟ ହେଇଯିବ। ଆପଣମାନେ ଶୁଣୁଛନ୍ତି, ଶୁଣନ୍ତୁ। ପୂର୍ବଜନ୍ମର ସଂସ୍କାର ଥିଲା ବୋଲି ଶୁଣିଲେ। ସମସ୍ତେ ଏ କଥା ଶୁଣିପାରିବେ ନାହିଁ, ଚେଷ୍ଟା କଲେ ବି ଶୁଣିପାରିବେ ନାହିଁ। ଅନ୍ଧ ଯେମିତି ସୁନା ଝୁଣ୍ଟିଲା ଭଳି ଅବସ୍ଥା ଶହ ଶହ ଲୋକଙ୍କର। ବହୁତ ଲୋକ। ତତ୍ତ୍ୱଗୁରୁଙ୍କ ପାଖକୁ ଆସନ୍ତି। ସଦ୍ଗୁରୁ ଏ କଥା କହିପାରିବେନି, ଏ କଥା ତତ୍ତ୍ୱଗୁରୁ ହିଁ ଉପସ୍ଥାପନା କରିବେ, କହିବେ। ତତ୍ତ୍ୱଗୁରୁଙ୍କ ପାଖରେ ଦୀକ୍ଷା ନେଇ ଗଡ଼ଗଣିଆ ମାଛି ହେଇ ପୁଣି ଯାଇ କ'ଣ କରନ୍ତି ନା ବିଷ୍ଠାରେ ବସନ୍ତି, ଆଉ ଆସିବେ ନାହିଁ। ନା ନା, ସେ କଥା ହେଇପାରିବ ନାହିଁ। ଦୁର୍ଗମ ପଥ ଏ ଭଜନ ଭଏ ଭାଜିଲେ ଯୋଗୀ ଜନ କୁହାହେଲା, ଆଉ କମନ ଲୋକଙ୍କ କଥା କୁହାହେଲା ନାହିଁ। ଦୁର୍ଗମ ପଥ ଏ ଭଜନ ଭଏ ଭାଜିଲେ ଯୋଗୀ ଜନ। ତେଣୁ ମନର ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର, ନିରୋଧ ଅବସ୍ଥା କେମିତି ହେବ? କେମିତି ଆମେ ମୂଢ଼ରୁ ଯିବା କ୍ଷିପ୍ତକୁ, କ୍ଷିପ୍ତରୁ କେମିତି ଯିବା ବିକ୍ଷିପ୍ତରୁ, ବିକ୍ଷିପ୍ତରୁ ଏକାଗ୍ରତାରେ, ଏକାଗ୍ରରେ ଜୀବନଟା ଯାଉ। ଯଦି ସେମିତି ଗୁରୁ କୃପା, ଭଗବତ କୃପା ଥବ, ଆମର ପ୍ରୟାସ ଥବ। ଗୁରୁଦେବ ସବୁବେଳେ ଗୋଟେ କଥା କହୁଥିଲେ, ସାଧନା ପାଇଁ 50% ପ୍ରାରବ୍ଧ, 25% ଗୁରୁ କୃପା, 25% ନିଜର ଏଫର୍ଟ, ଉଦ୍ୟମ। ଆମେ ଏଇଟା ବହିରେ ପଢ଼ିଛୁ, ଗୁରୁଦେବଙ୍କ ଠାରୁ ଶୁଣିଛୁ। ଆମର ଯେଉଁ 40 ବର୍ଷ ଜୀବନ କାଳ ଭିତରେ ଆମ କଥାଟା ଭୁଲ ହେଇଯାଇପାରେ, କିନ୍ତୁ ଅନୁଭବ କରି ଦେଖିଲୁ, ଆମର ଶିଷ୍ୟ ଭକ୍ତ ନିଜକୁ ଅନୁଭବ କରି ଦେଖିଲୁ, 75% ହେଉଛି ପ୍ରାରବ୍ଧ ଆଉ 25% ହେଉଛି ଗୁରୁ କୃପା ଆଉ ନିଜର ସାଧନା। ତାକୁ ଏକ୍ଜାମ୍ପଲ୍ ଦେଇ କହିଲେ, ଆମେ ଯେଉଁ ଡିସିସନରେ ପହଞ୍ଚିଲୁ, କହିଲେ ହବ, ଏକାନ୍ତରେ କହିବାକୁ ପଡ଼ିବ। ଗୋଟେ ଛୋଟ ପିଲାର ମେମୋରି ନାହିଁ, ତାକୁ ଟିଚର ଚାହିଁଲେ ଯେତେ ଗାଇଡ଼ କଲେ ପିଲା କ'ଣ ପାଠ ପଢ଼ିପାରିବ? ପଢ଼ିପାରିବ? ଆପଣଙ୍କ ପ୍ରଶ୍ନ ଉଠିବ, ଗୁରୁ କୃପା, ଭଗବତ କୃପା ହେଲେ ଏ ସମ୍ଭବ, ଏ କଥା ସତ୍ୟ। ତାହେଲେ ଯାହାଙ୍କୁ ଗୁରୁ କୃପା, ଭଗବତ କୃପା ହେଲା, ତାହେଲେ ଏଠି ପକ୍ଷପାତ କଲେ ପ୍ରଭୁ। ଯାହାର ସଂସ୍କାର ନାହିଁ, ତପସ୍ୟା ନାହିଁ, ତାକୁ କ'ଣ ଗୁରୁ କୃପା, ଭଗବତ କୃପା କେବେ ହେଇଛି? ପ୍ରହ୍ଲାଦ ପାଖରୁ ଖମ୍ବରୁ ବାହାରିଲେ, ଆଉ କ'ଣ ଖମ୍ବରୁ କାହା ପାଖରୁ ବାହାରିଛନ୍ତି? ଦାସିଆ ପାଖରୁ ନଡ଼ିଆ ନେଲେ, ଆଉ କାହା ପାଖରୁ ନଡ଼ିଆ ନେଇଛନ୍ତି? ଦ୍ରୌପଦୀକି ଏତେ ବସ୍ତ୍ର ଦେଲେ, ଆଉ କାହା କଥା କାହିଁ ଏକ୍ଜାମ୍ପଲ୍ ଲଉନ ବସ୍ତ୍ର ଦେଲେ ବୋଲି? ବନ୍ଧୁ ମହାନ୍ତିକି ସୁନା ଥାଳିରେ ଖାଇବାକୁ ଦେଲେ, ଆଉ କାହା କଥା କାହିଁ କହୁନ ତ? କହୁଛ କି? ମୁର୍ଗୁଣୀକି ଉଦ୍ଧାର କଲେ, ସେ କଥା ଆଉ ଗୋଟେ ମୁର୍ଗୁଣୀ କଥା ତ କହୁନ। ଗଜକୁ ଉଦ୍ଧାର କଲେ, ଆଉ ଗୋଟେ ଗଜର କଥା ତ କହୁନ। ଭକ୍ତ ଶାଲବକ ପାଇଁ 750 କୋଷ ପଥ ଦିଶୁନାହିଁ, ମୋ ଥିବା ଯାଏଁ ନନ୍ଦୀ ଘୋଷେ ଥିବ ରହି ଜଗବନ୍ଧୁ ଏ ଗୋସାଇଁ। ସେ କେମିତି ମାପିଦେଲେ ବୃନ୍ଦାବନରୁ ପୁରୀ 750 କୋଷ? ତେଣୁ ଆଉ କାହା ପାଇଁ ତ ରଥ ଅଟକି ଯାଉନାହିଁ ତ? କେତେ ଦିନ ଲାଗିଥିବ ସେ ଆସିଥିବେ, କେମିତି ଆସିଥିବେ, ରଥ କେତେ ଦିନ ରହିଲା, ବାହୁଡ଼ା ଯାତ୍ରା କେମିତି ହେଲା, ପ୍ରଭୁ ଘରକୁ ଗଲେ କେମିତି, ସେ କହିଲେ ବହୁତ ସମୟ। ତେଣୁ ସେଇଭଳି ଜନ୍ମ ଜନ୍ମାନ୍ତର ତପସ୍ୟା ଥିଲେ ପ୍ରଭୁ ଯାଚିକି ଦିଅନ୍ତି, ଡାକିକି ଦିଅନ୍ତି ଏବଂ କୋଳରେ ବସେଇକି ଦିଅନ୍ତି। ବିନା କର୍ମରେ କାହାକୁ କିଛି ଏ ସଂସାର ପ୍ରାପ୍ତି ହେଇନାହିଁ। ଭାଗବତରେ ଉଲ୍ଲେଖ ଅଛି କ'ଣ? ଭୋତା ତ କର୍ମପାଦେ ସେବ, କର୍ମହୁ ନାହିଁ ଅନ୍ୟ ଦେବ। ଭୋତା ତ କର୍ମପାଦେ ସେବ, କର୍ମହୁ ନାହିଁ ଅନ୍ୟ ଦେବ। ତୁମେ ଯେମିତି କର୍ମ କରିଛ ସେମିତି ଫଳ ପାଇବ। ଭଗବାନ ଗୀତାରେ କହିଲେ, କର୍ମଣି ବାଧିକାରସ୍ତେ ମାଂ ଫଳେଷୁ କଦାଚନ। ତୁମର କର୍ମ କରିବାର ଅଧିକାର ଅଛି, ତୁମ ଫଳରେ ଅଧିକାର ନାହିଁ। ଗୋଟେ ଷ୍ଟୁଡେଣ୍ଟ ଲେଖି ନାହିଁ, ତାକୁ ଟିଚର କେବେ ମାର୍କ ଦେଇଛି? କେଉଁ ଟିଚର ଦେଇଛି? ଗୋଟେ ଗେସ୍ ମାର୍କ ଥାଏ, ଆଲୋଚନା ହେଇ ଏତିକି ଲେଖିଥିଲେ ଏତିକି ଗେସ୍ ମାର୍କ ଦିଆହେବ, ଏଟା କନସିଡର କରାଯିବ। ଭୌତିକ ଜଗତରେ କେବେ ମାର୍କ ମିଳିବନି। ତେଣୁ ସାଧନା କରନ୍ତୁ, ନିଜ ମନ ଭଗବାନଙ୍କ ପାଖରେ ରଖନ୍ତୁ, ମନ୍ତ୍ରମୂଳ ଗୁରୁର ବାକ୍ୟ କରନ୍ତୁ। ଯେମିତି ଗୁରୁ ଗାଇଡ଼ କରିବେ ସେଇଭଳି ହିସାବରେ ଆପଣ ଚଳିବେ, ସେଇଭଳି ହିସାବରେ ସାଧନା କଲେ। ଗୁରୁ ଶକ୍ତି, ଗୁରୁ କୃପା, ଗୁରୁ ଆଶୀର୍ବାଦ ଆପଣ ଲାଭ କରିବେ। କେତେବେଳେ ମନମୁଖୀ ହେବେ ନାହିଁ। Follow your master, follow master and be master. 100% follow your master always. ତେଣୁ ସାଧନା କରି ଚାଲନ୍ତୁ। ମନକୁ ନିୟନ୍ତ୍ରଣ କରିବାକୁ, ମନର ଶାନ୍ତି ପାଇବାର, ମନ କିଭଳି ଭାବରେ ନିୟନ୍ତ୍ରଣ ହୋଇପାରିବ, ମନ କିଭଳି ଭାବରେ ଶାନ୍ତି ଏବଂ ଆନନ୍ଦ ପାଇପାରିବ, ତାର ମୂଳ କଥା ହେଲା ନିଜକୁ ଭଗବାନ ନିକଟରେ ସମର୍ପଣ କରିଦିଅନ୍ତୁ। ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ। Love, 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 love is the principal thing. ସେ ଭଲ ପାଇବାଟା କ'ଣ ଏତେ ସାଧାରଣ କଥା ନୁହେଁ। ଦୁଇଟା ଅକ୍ଷର ଭ ଆଉ ଲ। ସେ କଥା ତତ୍ତ୍ୱଗୁରୁ ଆପଣଙ୍କୁ ବୁଝେଇ ଦେବେ। ସେଇଟା ସିକ୍ରେଟ୍। ଆପଣ ଯେଉଁଟା ଭାବୁଛନ୍ତି ଭଲ ପାଇବା, କେହି ଲୋକ ଭଲ ପାଇବାଟା କ'ଣ ଜାଣିନାହାନ୍ତି। ଯଦି ଜାଣିଛନ୍ତି, ବାପ ପୁଅର ସାମାନ୍ୟ କଥାରେ ଅଲଗା, ସ୍ୱାମୀ ସ୍ତ୍ରୀର ସାଧାରଣ କଥାରେ ଅଲଗା, ଭାଇ ଭାଇର ସାଧାରଣ କଥାରେ ଅଲଗା। ନାଇଁ, ଆପଣମାନେ ସଂସାରରେ ଅଛନ୍ତି, ହେବେ ନାହିଁ। ଆପଣ ରିଅଲ ଲଭ୍ ଜାଣିଛନ୍ତି, ଏ ସାଧୁମାନେ ଜାଣିନାହାନ୍ତି। କେସ୍ ସାଧୁମାନଙ୍କର ହେଉଛି ନା, ଆଉ ଆପଣଙ୍କର ଗୋଟେ କେସ୍ ହେଉଛି କୋର୍ଟରେ। ତେଣୁ ଭଲ ପାଇବାର ସଂଜ୍ଞା କେହି ଜାଣିନାହାନ୍ତି। ଥରେ ଆମେ ଗୁରୁଦେବଙ୍କୁ କାଲକାଟାରେ ଦର୍ଶନ କରିବାକୁ ଯାଇଥିଲୁ। ସୁନ୍ଦର ଛୋଟ ଫୁଲମାଳଟିଏ ନେଉ, ଫ୍ରେଶ୍ ଫୁଲ, ପେଡ଼ା ଟିକେ ନେଉ, ଗୁରୁଦେବଙ୍କୁ ପ୍ରଣାମ କଲୁ, ପ୍ରଣାମ ଦେଲୁ, ବସିଲୁ। ଗୁରୁଦେବ କହିଲେ, ଭଲ ପାଇବାଟା କ'ଣ କେହି ଜାଣନ୍ତି ନାହିଁ। ଭଲ ପାଇବାର ସଂଜ୍ଞା କାହାକୁ ଭଲ ଭାବରେ ଜଣା ନାହିଁ। What is love କେହି ଜାଣନ୍ତି ନାହିଁ। ଆମେ ସେତେବେଳେ ଅଜ୍ଞାନତା ଭିତରେ ଥିଲୁ। ଆମେ କହିଲୁ, ଆମେ ତ ଗୁରୁଦେବଙ୍କୁ ଏତେ ଭଲ ପାଉଛୁ, ଭଲ ପାଉନୁ କ'ଣ? ବାବା ଏ କଥା କେମିତି କହୁଛନ୍ତି? ଆମକୁ କେମିତି କେମିତି ଲାଗିଲା। ଯେତେବେଳେ କୌଣସି କଥା ବୁଝି ହୁଏ ନାହିଁ, ସେ କଥାରେ ଭାବ ଆସେ ନାହିଁ, ସେ କଥା ମନ ଶୁଣିବାକୁ ବିରୋଧ କରେ, ଆଉ ସେ କଥା ମନ ମାନିବା ପାଇଁ ପ୍ରସ୍ତୁତ ହୁଏ ନାହିଁ। ସାଥି ସାଥି ମନ କ'ଣ ହୁଏ, ଗୋଟେ ବିକୃତ ଅବସ୍ଥାକୁ ପଳାଇଯାଏ। ଏଇ ସତ୍ସଙ୍ଗକୁ ଯେଉଁମାନେ ବୁଝି ନ ପାରିଲେ ତାଙ୍କୁ ଭଲ ଲାଗିବନି, ଯେଉଁମାନେ ବୁଝିଲେ ତାଙ୍କୁ ବହୁତ ଭଲ ଲାଗିବ। ଲଭ୍ ବିଷୟରେ ବହୁତ ମୋଟା ମୋଟା ବହି ଅଛି। ଆମର ଦୟା ମାତା ଥିଲେ ଜଣେ ଯୋଗାନନ୍ଦଙ୍କର ଉତ୍ତରାଧିକାରୀ, ସେ ଲଭ୍ ଉପରେ ଗୋଟେ ବହି ଲେଖିଛନ୍ତି। ଏଠି ଲଭ୍ ଉପରେ ଗୋଟେ ବହି ଲେଖିଛନ୍ତି ଏବଂ ଆପଣ ପଢ଼ିଲେ ବୁଝିପାରିବେ। ଆକ୍ଚୁଆଲି ଲଭ୍ର ସଂଜ୍ଞା ଏତେ ଜଣା ନାହିଁ। ଭଗବାନଙ୍କୁ ଭଲ ପାଅ, ତାଙ୍କ ନିକଟରେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦିଅ, ତାଙ୍କରି ପିତା ଅର୍ଥେ ସାରା ଜୀବନଟା କାଟି ଉତ୍ସର୍ଗୀକୃତ କରିଦିଅ। ଦେଖିବ ଆପଣ ମାନସିକ ଶାନ୍ତି, ମାନସିକ ଆନନ୍ଦ ନିଶ୍ଚିନ୍ତ ଭାବରେ 100% ପାଇବେ। ଆଉ ସଂସାରକୁ ଆସିବା ସାର୍ଥକ ଆପଣଙ୍କର ହେବ। ଆପଣ ପିତାମାତା ସାର୍ଥକ ହେଇଯିବେ, ଆପଣଙ୍କର ସମସ୍ତେ ସାର୍ଥକ ହେଇଯିବେ। ତେଣୁ ଯେତେ ପାରୁଛନ୍ତି ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନ ନିକଟରେ ସମର୍ପଣ କରିଦିଅନ୍ତୁ, ତାଙ୍କର ପିତା ଅର୍ଥେ କର୍ମ କରନ୍ତୁ। ଆଉ ବିଶେଷ କିଛି କହିବା ନାହିଁ। ଶେଷରେ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ପ୍ରଣାମ କରୁଛି, ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ପ୍ରଣାମ କରୁଛି, ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ହରି ଓମ୍ ତତ୍ସତ୍।